ରାଉରକେଲାରେ ନିର୍ମାଣ ହୋଇଥିବା ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଆଜି ଉଦ୍ଘାଟନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଷ୍ଟାଡିୟମର ଉଦ୍ଘାଟନ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ହକି ବିଶ୍ୱକପ୍କୁ ଦୃଷ୍ଟିରେ ରଖି 15 ମାସ ମଧ୍ୟରେ ଏହି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। 20,000ରୁ ଅଧିକ ଦର୍ଶକ ବସିବାର କ୍ଷମତା ଏହି ଷ୍ଟାଡିୟମରେ ରହିଛି। ଉଭୟ ଖେଳାଳି ଏବଂ ଦର୍ଶକଙ୍କ ପାଇଁ ସବୁ ପ୍ରକାରର ସୁବିଧା ଏହି ଷ୍ଟାଡିୟମରେ ରହିଛି। 9 ମାସ ମଧ୍ୟରେ 225 ଘର ଥିବା ବିଶ୍ୱକପ୍ ହକି ଗ୍ରାମର ନିର୍ମାଣ କରାଯାଇଥିବା ସୂଚନା ମିଳିଛି। ଜାନୁଆରୀ 13 ତାରିଖରୁ ଓଡ଼ିଶାରେ ପୁରୁଷ ହକି ବିଶ୍ୱକପ୍ ଆରମ୍ଭ ହେଉଥିବା ବେଳେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ୍ ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମରେ ସମସ୍ତ ମ୍ୟାଚ୍ ଖେଳାଯିବ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ହକି ଆମର ଜାତୀୟ ଖେଳ, ଆମ ଗୌରବ। ପ୍ରତିଟି ଭାରତୀୟଙ୍କ ରକ୍ତରେ ଅଛି ହକି। ଏବେ ସମୟ ୱାର୍ଲ୍ଡ କପ୍ ଜିତିବାର। ସେଥିପାଇଁ ମୋତେ ଫ୍ରେଶ୍ ଓ ଆକ୍ଟିଭ୍ ରଖେ ଏଭରଗ୍ରୀନ୍ ଚା। ପିଓ ଏଭରଗ୍ରୀନ୍, ରହୁ ଏଭରଗ୍ରୀନ୍।